ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କ ନେତୃତ୍ୱରେ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଅଭିନବ ଭାବେ ଗଜପତି ଶିକ୍ଷା ଆରୋହଣ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ମେଟ୍ରିକ୍ ବୋର୍ଡ ପରୀକ୍ଷାରେ ସରକାରୀ ବିଦ୍ୟାଳୟରେ A1 ଗ୍ରେଡ୍ ରଖିଥିବା ଛାତ୍ରଛାତ୍ରୀଙ୍କ ପ୍ରଧାନ ଶିକ୍ଷକ ତଥା A2 ଗ୍ରେଡ୍ରେ 10% ଅଧିକ ଫଳ ଆଣିଥିବା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ CRCC ଏପରି ମୋଟ 45 ଜଣଙ୍କୁ ନେଇ ପଞ୍ଚଦିବସୀୟ ଆବାସିକ ତାଲିମ ସହ ଏକ୍ସପୋଜର ପରିଦର୍ଶନ ନିମନ୍ତେ ରାଜସ୍ଥାନ ଝୁଣୁଝୁଣୁ ଜିଲ୍ଲା ବରଗଡ଼ ଅନ୍ତର୍ଗତ ପିରାମଲ ସ୍କୁଲ ଅଫ୍ ଲିଡରସିପ୍ ଏବଂ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗର ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, WEOS, ABEOS ଓ ସମଗ୍ର ଶିକ୍ଷା ପେଡାଗୋଜି ସଂଯୋଜକ ଭାଗ ନେବେ। ଜିଲ୍ଲାପାଳ ସମସ୍ତ ଉପସ୍ଥିତ ପ୍ରଧାନ ଶିକ୍ଷକ ଓ CRCCଙ୍କୁ ଅଭିନନ୍ଦନ ଜଣାଇବା ସହ ସମସ୍ତ ଅଂଶଗ୍ରହଣକାରୀଙ୍କୁ ମାଷ୍ଟର ଟ୍ରେନ୍ ଭାବେ ପ୍ରସ୍ତୁତ କରାଯାଇ ଜିଲ୍ଲାରେ ଶିକ୍ଷାର ବିକାଶ କ୍ଷେତ୍ରରେ ନିଜକୁ ସାମିଲ କରିବା ଓ ନୂତନ ଶିକ୍ଷା କାର୍ଯ୍ୟଶୈଳୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଖିବାକୁ ଉପଦେଶ ଦେଇଥିଲେ। କାର୍ଯ୍ୟାଳୟ ଶୁଭାରମ୍ଭ ପୂର୍ବରୁ କଲେକ୍ଟରେଟ୍ ସମ୍ମିଳନୀ କକ୍ଷ ଚତୁର୍ଥଠାରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିବା ସମସ୍ତ ଭାଗିଦାରୀଙ୍କ ସହ ବିସ୍ତୃତ ଆଲୋଚନା କରିବା ସହ ଜିଲ୍ଲାପାଳ ବିଭକ୍ତ ପ୍ରତ୍ୟେକ ଦଳ 5 ବିନ୍ଦୁ ବିସ୍ତୃତ ଭାବେ ପ୍ରଦାନ କରିବାକୁ କହିଥିଲେ। ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନୀତି ଆୟୋଗର ଆକାଂକ୍ଷା ଜିଲ୍ଲା ସହଯୋଗୀ କାର୍ଯ୍ୟକ୍ରମ ସହଯୋଗୀ ସଂସ୍ଥା ପିରାମଲ ଫାଉଣ୍ଡେସନର ଜିଲ୍ଲା ପ୍ରତିନିଧି ଗାନ୍ଧୀ ଫେଲୋ ଆୟୁଷ ଫରହାନ ଉପାସନା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।